ମଣିଷ ମଧ୍ୟରେ ସମ୍ପର୍କ ଭାରି ନିବିଡ଼। କୁକୁର ମଧ୍ୟ ବିଶ୍ୱରେ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଭଲ ପାଇବା ପାଇଲେ ମାଲିକଙ୍କୁ ସେହିଭଳି ଭଲ ପାଇବା ଦେଇଥାଏ। ମାଲିକର ଯଦି କେବେ କେତେବେଳେ ଅସୁବିଧା ହୁଏ, ସବୁଠାରୁ ଅଧିକ ଯଦି କିଏ ଝୁରୁଥାଏ ସେ ହେଉଛି କୁକୁର। ନିକଟରେ ଆଲୋକର ପର୍ବ ଦୀପାବଳି ଭାରତରେ ପାଳିତ ହୋଇଯାଇଛି। ଏହି ସମୟରେ ଅନ୍ୟ ଏକ ବିଚିତ୍ର ପର୍ବ ଦେଖିବାକୁ ମିଳିଥିଲା ଆମ ପଡ଼ୋଶୀ ଦେଶରେ। ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠାରେ ଦୀପାବଳି ସମୟରେ କୁକୁରଙ୍କୁ ପୂଜାର୍ଚ୍ଚନା କରାଯାଏ। ଆପଣ ପୂର୍ବରୁ ଏହା କେବେ ଶୁଣିନଥିବେ। ଏହାକୁ କୁକୁର ପର୍ବ ବୋଲି କୁହାଯାଇଥାଏ। ଏହି ପର୍ବରେ କୁକୁରଙ୍କୁ ପୂଜା କରାଯାଇଥାଏ। ନେପାଳରେ ପାଳିତ ହେଉଥିବା କୁକୁର ପର୍ବକୁ ଲୋକମାନେ ବେଶ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ଏହି ଉତ୍ସବରେ ନେପାଳର ସବୁ ପ୍ରକାର କୁକୁରଙ୍କୁ ପୂଜା କରାଯାଇଥାଏ। ସେ ବୁଲା କୁକୁର ହୁଅନ୍ତୁ କି ପୋଷା କୁକୁର, ଅବା ବିଭିନ୍ନ ତାଲିମରେ ସାମିଲ ଥିବା କୁକୁର। କୁକୁର ପର୍ବରେ ଘରଗୁଡ଼ିକୁ ରଙ୍ଗୀନ ଆଲୋକରେ ସଜାଯିବା ସହିତ ମିଷ୍ଠାନ୍ନ ଦିଆନିଆ ହୋଇଥାଏ। କୁକୁର ବ୍ୟତୀତ ନେପାଳରେ ଅନ୍ୟ ପଶୁଙ୍କୁ ପୂଜା କରାଯାଉଥିଲେ ମଧ୍ୟ କୁକୁରଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଦୀପାବଳି ପୂର୍ବରୁ କାଉ ପୂଜା ଏବଂ କୁକୁର ପୂଜା କରାଯାଇଥାଏ। ତେବେ ଗାଈ ବଳଦଙ୍କୁ ମଧ୍ୟ ନେପାଳରେ ପୂଜା କରାଯାଇଥାଏ। ଦୀପାବଳିର ଦୁଇ ଦିନ ପୂର୍ବରୁ ନେପାଳର ଲୋକମାନେ କାଉ ପୂଜା କରିଥାନ୍ତି। ଏହି ପୂଜାରେ ଲୋକମାନେ ସକାଳୁ ସକାଳୁ ଉଠି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରି କାଉମାନଙ୍କୁ ଖାଇବାକୁ ଦେଇଥାନ୍ତି। କାଉ ପୂଜାର ଗୋଟିଏ ଦିନ ପରେ ଅର୍ଥାତ୍ ଦୀପାବଳିର ଗୋଟିଏ ଦିନ ପୂର୍ବରୁ କୁକୁରଙ୍କୁ ମଧ୍ୟ ଫୁଲ ଚନ୍ଦନ ସିନ୍ଦୁର ଲଗାଇ ପୂଜା କରାଯାଏ। ଭଳି କି ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ କୁକୁରଙ୍କୁ ଖାଇବାକୁ ଦିଆଯାଏ। ତେବେ କାହିଁକି ଏହି ପୂଜା କରାଯାଏ? ଏଠାକାର ଲୋକଙ୍କ କହିବା ଅନୁଯାୟୀ କୁକୁର ହେଉଛି ଯମରାଜଙ୍କ ଦୂତ, ତେଣୁ କୁକୁରଙ୍କୁ ପୂଜା କଲେ ଯମରାଜା ଖୁସି ହୋଇ ବର ପ୍ରଦାନ କରିବେ। ଏବେ ଜାଣିଲେ କୁକୁର ପୂଜାର ମହାତ୍ମ୍ୟ। ତେବେ ନେପାଳ ସୀମାକୁ ଲାଗି ରହିଥିବା ଭାରତର କିଛି ଗାଁମାନଙ୍କରେ ମଧ୍ୟ ଏହି ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।